ଉଦ୍ୟୋଗ ପ୍ରଦାନ ତାକୁ ମୁଁ ସତ୍ୟତ କହିବେ ସେମାନେ ଫୁଲ ତୋଡ଼ା ମୂଷା ଯାଇ ସ୍ୱାଗତ କରିବି ଶ୍ରୀ ଉଦ୍ୟୋଗ ପ୍ରଧାନ ସେ ଅଛନ୍ତି କାର୍ଯ୍ୟକ୍ରମ ଆଇଟି ଲେକ୍ଚରର ଏକାଧାରରେ ସେ ଜଣେ ଫାଷ୍ଟ ଟ୍ରେନର କାଉନସିଲର କାର୍ଯ୍ୟକ୍ରମରେ ପ୍ରାଥମିକ ସହାୟତା ସଭା ମୁଖ୍ୟ ଅତିଥି ନିଯୁକ୍ତ ମାଧବ ପ୍ରଧାନ ମହୋଦୟ ଯିଏ ଅଛନ୍ତି ପ୍ଲସ୍ ଟୁର ଛାତ୍ରଛାତ୍ରୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ନୋଡାଲ ଅଫିସର ପ୍ଲସ୍ ଥ୍ରୀ ୱିଙ୍ଗ ନୂଆ ପ୍ରୋଗ୍ରାମ ପୂଜାରୀ ମ୍ୟାଡ଼ାମଙ୍କୁ ତାଙ୍କର ବକ୍ତବ୍ୟ। ଆଜିର ସଭାର ସଭାପତି ତଥା ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ସାର୍, ପ୍ଲସ୍ ଟୁ ବିଭାଗର ନୋଡାଲ ଅଫିସର ପାଢ଼ୀ ସାର୍, ଆଜିର ଛାତ୍ରୀ ସଭାସ୍ଥଳକୁ ଆସୁଥିବା ମୋର ପ୍ରିୟ ବିରଞ୍ଚି ବାବୁ ବିରଞ୍ଚି ନାରାୟଣ ମିଶ୍ର, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ଖୁସିର କଥା, ଭଗବାନଙ୍କର ଆଶୀର୍ବାଦରୁ ଆମର କେବଳ ପ୍ରୋଗ୍ରାମ ନାହିଁ, ଡିଗ୍ରୀ ପ୍ରୋଗ୍ରାମ ବି ସମସ୍ତ ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ଚାଲୁଛି, ବିଶେଷ ଅସୁବିଧା ହେଉନାହିଁ, କହିଲା ଭଳିଆ ଅସୁବିଧା ହେଉନାହିଁ, ଏଇଟା ବହୁତ ଖୁସିର କଥା। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ସମସ୍ତେ ଜାଣିଛନ୍ତି, ପ୍ରାଥମିକ ସହାୟତା, ପୁଅମାନଙ୍କର ଅପେକ୍ଷା ଝିଅମାନେ ଅଧିକା ଅଛନ୍ତି ଗୋଟେ ଲାଗୁଛି। କରିବାର ପୂର୍ବରୁ ନିଜେ ଉଭୟ ଶବ୍ଦକୁ ଠିକ ଭାବରେ ବୁଝିବାର ରହିଛି, ତେଣୁ ସେ ତାର ଭିତରକୁ ବିଶୁଦ୍ଧ ଯିବା ନାହିଁ। ଆମେ ମାନେ ପରୋପକାର ନିହାତି ଭାବରେ କରିବା ବା ସହାୟତା କରି ହେଲ୍ପ କରିବା ପାଇଁ ଆମେ ଯଦି ତାକୁ ଚାହିଁବା, ଆମ ପାଖରେ ନଲେଜ୍ ଥିବା ଦରକାର, ନଲେଜ୍ ଥିଲେ ଆମେ ତାକୁ ହେଲ୍ପ କରିପାରିବା। ଆଉ ସେ ନଲେଜ୍ ଯଦି ଆମ ପାଖରେ ଅଛି ତ ନିହାତି ଆମେ ଯୋଗ ଜୀବନ ବଞ୍ଚାଇ ପାରିବା। ତ ସେଇଟା ମୁଁ କ୍ଲାସ୍ ହେଲି ଆସିଲା ବେଲେ ରାସ୍ତାରେ କାଁ କହିଲେ ତାର ପୁଅଟା ଆଗେ ଆଗେ ଚାଲି ଯାଇ ଆସିଲା, ଆଉ ବାପାଟା ପଛରେ ଆସିଲା, ଆଉ ଘୋଡ଼ାକେ ମଝିରେ ଧରି ଧରି ଆସିଲା। ଯେତେବେଳେ ଆସିଲେ ଦେଖିଲେ ଲୋକମାନେ ଦେଖିକି ହସିଲେ ବହୁତ ସବୁ କରୁଥିବେ। ତ ଏଥିରେ ଦୁଇଟା ଜିନିଷକୁ ଧ୍ୟାନ ଦେବା ଅଛି, କାରଣ ଯେ ପହିଲା ଇନ୍ସିଡେଣ୍ଟ ମ୍ୟାନେଜମେଣ୍ଟ, ତମେ ଆରାମସେ ଶୁଅ, ଟେନସନ୍ ନେଲେ କିଛି ଇନ୍ସିଡେଣ୍ଟ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି କାଜୁଆଲିଟି ମ୍ୟାନେଜମେଣ୍ଟ। 30 meter ଦୂରରେ ଟ୍ରାଫିକ୍ କଣ୍ଟ୍ରୋଲ, ଆଉ ଜଣେ ଥିଲେ କାହିଁ ହେଲେ, ଆଉ ଜଣେ ଆସ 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 ଯା ମଜା, ନିଜର ହାତକେ ଜଗନ୍ନାଥ ପୋଜିସନ, ନିଜର ସାଇଡ଼ରେ ହାତ ରଖିବ, ଆର ହାତକେ ନମସ୍କାର ପୋଜିସନ, ଏଇ କାନ ପାଖେ ଥିବ ପୁରା ନମସ୍କାର, ଏନ୍ତା ନାଇଁ କରିବ, ଏ ପୋଜିସନ ରଖିବାର ଅଛି, କାନ ପାଖେ ଥିବାର ଅଛି। ବାପା ଲୋକ ଥିଲେ କହିବା ନାଇଁ ମଜିତା।